ଭାଇରାଲ ହେଉଛି ଫଟୋ କାହାର କିଛି ସସ୍ପିସିୟସ ଫଟୋ ଭାଇରାଲ ହେଉଛି ନ୍ୟୁଡ୍ ଫଟୋ ଭାଇରାଲ ହେଉଛି ତ ସାର ତାର ସୋର୍ସ ଡିଟେକ୍ଟ କରିବାକୁ ପୋଲିସ ପାଇଁ କେବେ ଚ୍ୟାଲେଞ୍ଜେବୁଲ ଯେ ସେଟା ପ୍ରକୃତରେ ସ୍ପ୍ରେଡ୍ କୋଉଠି ହେଇଛି ଯଦି ମୁଁ ଆପଣଙ୍କୁ ପଠେଇଲି ଆପଣ ତିନି ଚାରି ଜଣଙ୍କ ପରେ ଜଣଙ୍କ ପାଖରୁ ପହଞ୍ଚି ତାର ଆକ୍ଚୁଆଲ ସୋର୍ସ ବି ଆମକୁ ଫାଇଣ୍ଡ କରିବାକୁ ପଡିବ ଗୋଟେ ଇମେଲ ଆଇଡି କିମ୍ବା ଗୋଟେ ମୋବାଇଲ ନମ୍ବରରେ ଆପଣଙ୍କର କଲ୍ ଆସିଲା ସେ ସେଟା ପୋଲିସ ମାନେ ୟୁଜ୍ କରିପାରିବେ ଲାଇକ୍ ସେଟା କୋଉ ଜାଗାରୁ ସେଟା ଅରିଜିନେଟ୍ ହଉଛି ସେ କଲ୍ଟା ତାର ରିଅଲ ଟାଇମ୍ ଲୋକେସନ୍ ମୁଁ ସୁବ୍ରତ କୁମାର ସ୍ୱାଇଁ ଆଣ୍ଡ ମୁଁ ଏବେ ଟ୍ରିପଲ ଏଟି ଭୁବନେଶ୍ୱରରେ ଫୋର୍ଥ ଇୟର ବ୍ରାଞ୍ଚରେ ଅଛି ଇନଫରମେସନାଲ ଟେକ୍ନୋଲୋଜି ବ୍ରାଞ୍ଚ କମିଶନରେଟ୍ ପୋଲିସକୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଥ୍ୟାଙ୍କ ୟୁ କହିବି ଯେ ଏଇଭଳିଆ ଇଣ୍ଟର୍ଣ୍ଣସିପ୍ ପ୍ରୋଗ୍ରାମ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ କରିଥିବାରୁ ଓଡ଼ିଶା ପୋଲିସ ପକ୍ଷରୁ ଆଉ ଏଥିରେ ଆମକୁ ବହୁତ ମଧ୍ୟ ଶିଖିବାକୁ ମିଳିଲା ଯେ ମୁଁ ନିଜେ ସାଇବର ସିକ୍ୟୁରିଟି ଫିଲ୍ଡରେ କମିଟେଡ୍ ଅଛି ଆଉ ଏଥିରେ ରିଅଲ ହ୍ୟାଣ୍ଡସ ଅନ୍ ଏକ୍ସପିରିଏନ୍ସ ମିଳିଲା ଏଇ ଜିନିଷରେ ଯେ ଆମକୁ ଡାଇରେକ୍ଟ କମ୍ପ୍ଲେଣ୍ଟାଣ୍ଟଙ୍କ ସହ ଆମକୁ ଡିଲ୍ କରିବା ପାଇଁକା ଏବଂ ବହୁତ ଗୁଡ଼େ ଯୋଉ ଏବେ ନର୍ମାଲି ଯେମିତି କରୁଛନ୍ତି ସାଇବର ୱାରିୟର ମାନେ ସାଇବର ଫ୍ରଡ୍ ଯେମିତି କରୁଛନ୍ତି ଲୁପ୍ ହୋଲ୍ ହେରିକି କିଛି ଖୋଜିକି ତ ସେସବୁ ଆମକୁ ପ୍ରପର ଫିଲ୍ଡରେ ତାକୁ ଆସିକି ଇନଭେଷ୍ଟିଗେଟ୍ କରିବାର ସୁଯୋଗ ବି ଆମକୁ ମିଳିଥିବାରୁ ମୁଁ ବହୁତ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକୁ ସ୍ପେସିଫିକାଲି କମିଶନର ସାର୍ ଆଣ୍ଡ ଡିସିପି ସାର୍ ଆଣ୍ଡ ଅଞ୍ଜନା ମ୍ୟାମ୍ ଟୁ ଗିଭ୍ ଅସ୍ ଦିସ୍ ଭାଲ୍ୟୁଏବଲ୍ ଏକ୍ସପିରିଏନ୍ସ ଫର୍ ଅସ୍ ଟ୍ରେନିଂ ଆମକୁ ମେ 27 ତାରିଖରେ ଆମର ଟ୍ରେନିଂ ଷ୍ଟାର୍ଟ ହେଲା ଏବଂ ଆଜି 30 ତାରିଖରେ ଏଣ୍ଡ ହେଲା ଟ୍ରେନିଂରେ ଆମକୁ ସୋସିଆଲ ମିଡିଆ ଫ୍ରଡ୍ ଦେନ୍ ମେସିନ୍ ଲର୍ଣ୍ଣିଂ ଆପ୍ଲିକେସନ୍ ଡେଭଲପମେଣ୍ଟ ଦେନ୍ ଓସେନ୍ ଟୁଲ୍ ଲାଇକ୍ ଓପେନ୍ ସୋର୍ସ ଇଣ୍ଟେଲିଜେନ୍ସ ଉପରେ ଆଉ ଆମକୁ ନେଟୱାର୍କିଂ ଏସବୁ ଜିନିଷ ଉପରେ ଆମକୁ ଗାଇଡ୍ କରିଛନ୍ତି ଆଉ ବହୁତ ଭଲ ଭଲ ରେପୁଟେଡ୍ ଇନଷ୍ଟିଚ୍ୟୁସନ୍ ଆଣ୍ଡ ଲାଇକ୍ ଟେଲିକମ୍ ଡିପାର୍ଟମେଣ୍ଟରୁ ଡାଇରେକ୍ଟର ଜେନେରାଲ ବି ଆସିଥିଲେ ରିଟାୟର୍ଡ ଇଣ୍ଡିଆନ ଏୟାରଫୋର୍ସରୁ ବି ସାର୍ ଆସିଥିଲେ ବହୁତ ରେପୁଟେସନାଲ ଇନଷ୍ଟିଚ୍ୟୁଟ୍ରୁ ଆସିଥିଲେ ଏକ୍ଜାକ୍ଟଲି ଯେମିତି କମିଶନ କହିଲେ ଯେ ଚକ୍ସି ଆପ୍ରେ ଆପଣମାନଙ୍କୁ ପୋର୍ଟାଲରେ ଆପଣଙ୍କୁ ରିପୋର୍ଟ କରିବାକୁ ପଡ଼ିବ ଆପଣ ଗୋଟେ ମେସେଜ୍ ଆସିଲା ପରେ ତାକୁ ଇଗ୍ନୋର କରିଦେଉଛେ କାରଣ ଆମେ ଜାଣିଛେ ସେ ଜିନିଷ ଯେ ଏଇଟା ଫ୍ରଡ୍ ଅଛି ଆମେ ଏଥିରେ କରିବାନି କିନ୍ତୁ ସବୁ ଲୋକ ସେ ଜିନିଷ ଜାଣିନାହାନ୍ତି ଯେତେବେଳେ ଆମକୁ ଗୋଟେ ଜିନିଷକୁ ଆମେ ଆଭଏଡ୍ କରିଦେଉଛେ ସେଟା କେବଳ ନିଜ ପାଇଁ ଆମେ ସେଫ୍ଟି ସେଫ୍ଟି ଫିଲ୍ଡଟାକୁ ଆମେ କ୍ରିଏଟ୍ କରୁଛେ କିନ୍ତୁ ଆମକୁ ଏବେକାର ଜମାନା ଯେମିତି ଅଛି ଆମକୁ ସମସ୍ତଙ୍କ ପାଇଁ ସେଫ୍ଟି ଫିଲ୍ଡ କ୍ରିଏଟ୍ କରିବାକୁ ପଡିବ ସୋ ୱି ହାଭ୍ ଟୁ ରିପୋର୍ଟ ଇଟ୍ ଅନ୍ ଦ ଚକ୍ଷୁ ପୋର୍ଟାଲ ଚକ୍ଷୁ ପୋର୍ଟାଲ ଟେଲିକମ୍ ଡିପାର୍ଟମେଣ୍ଟ ତରଫରୁ ଅଛି ସଞ୍ଚାର ସାଥି ପୋର୍ଟାଲରେ ଗୋଟେ ଚକ୍ଷୁ ଆପ୍ ବୋଲି ଗୋଟେ ଅଛି ତ ଆପଣ ସେଥିରେ ଯାଇକି ଡାଇରେକ୍ଟଲି ରିପୋର୍ଟ କରିପାରିବେ ଆପଣଙ୍କର ଯୋଉ ନମ୍ବର ଯୋଉ ଲିଙ୍କ ଯୋଉ ଇମେଲରୁ ଆପଣଙ୍କୁ ଆସିଛି ଆପଣ ସେଥିରେ କରିଦେଲେ ସେମାନେ କ'ଣ କରିବେ ନା ସେକୁ ବ୍ଲକ୍ କରିଦେବେ ସୋ ସେଇ କମ୍ୟୁନିକେସନ ମିଡିଆ ମାଧ୍ୟମରେ ଆଉ କାହାକୁ ସେସବୁ ଜିନିଷ ହେଇପାରିବନି ଫ୍ରଡ୍ ସୋ ଆମେ ଏମିତି କରିପାରିବା ନିହାତି ରୂପରେ ଏଇଟା ବହୁତ ହେଲ୍ପଫୁଲ୍ ହବ ଯେମିତିକି ଆମେ ଯେତିକି ଜଣ ଇଣ୍ଟର୍ନ ମାନେ ଥିଲୁ ତ ଚାରିଟା ଗ୍ରୁପରେ ଡିଭାଇଡ୍ ହେଲା ପରେ ଚାରିଟା ଆପ୍ଲିକେସନ ବନିଛି ଗୋଟେ ଆପ୍ଲିକେସନ ବନିଛି ମୁଁ ଆଉ ମୋ କଲିଗ ମିଶିକିରି ଆମେ ବନେଇଛୁ ଯେ ମୋ ଫ୍ରେଣ୍ଡ ତ କମ୍ପ୍ଲେନ୍ ମ୍ୟାନେଜମେଣ୍ଟ ସିଷ୍ଟମ ଲାଇକ୍ କି ଯେଉଁମାନେ ଅଛନ୍ତି ଆପଣଙ୍କ ପାଖକୁ ଗୋଟେ କଲ୍ ଆସିଲା ତ ଆପଣଙ୍କୁ ପ୍ରଥମେ ଡିଟେକ୍ଟ କରିବାକୁ ପଡୁଛି ଯେ ସେଟା ଆକ୍ଚୁଆଲି ସେଟା ସସ୍ପିସିୟସ୍ କଲ୍ କି ନାହିଁ ତ ଆପଣ ଏ ଆପ୍ଲିକେସନ ଥ୍ରୁରେ ଆମେ ସେ ସିଷ୍ଟମ ରଖିଛୁ ଯେ ଆପଣ ଡାଇରେକ୍ଟଲି ସେ ନମ୍ବର ଦେଇକି ଜାଣିପାରିବେ ଯେ ସେ ନମ୍ବର ନାଁରେ ପୂର୍ବରୁ କିଛି କମ୍ପ୍ଲେନ୍ସ ଅଛି କି ନାହିଁ ତ ଦ୍ୟାଟ୍ସ ୱାଇ ଆପଣ ପ୍ରଥମରୁ ହିଁ ସତର୍କ ହେଇଯିବେ ଯେ ନାହିଁ ସେ ନମ୍ବରରେ ଆଗରୁ କମ୍ପ୍ଲେନ୍ସ ଅଛି ତ ଆମେ ଟିକେ ସତର୍କ ହେଇ କରିବା ଯଦି ବି ନାହିଁ ତ ଆପଣ ଅନଲାଇନ୍ କମ୍ପ୍ଲେନ୍ ବି ଦେଇପାରିବେ ଏବଂ ସେ କମ୍ପ୍ଲେନ୍ ଡାଇରେକ୍ଟ ଆପଣଙ୍କର ପୋଲିସ ଷ୍ଟେସନ ମାଧ୍ୟମରେ ଆସି ପୋଲିସ ଷ୍ଟେସନରେ ଡାଇରେକ୍ଟ ସେ ରିପୋର୍ଟ ଆସି ପହଞ୍ଚିବ ଦେନ୍ ଆଉ ଅଲଗା ବି ବନେଇଛି ଓପେନ୍ ସୋର୍ସରେ ବନେଇଛନ୍ତି ପିଲେ କି ଆପଣ ଗୋଟେ ମ୍ୟାଲିସିୟସ୍ ଲିଙ୍କ ଯୋଉଟାକି ଭାଇରାଲ ହେଉଛି ଫଟୋ କାହାର କିଛି ସସ୍ପିସିୟସ୍ ଫଟୋ ଭାଇରାଲ ହେଉଛି ନ୍ୟୁଡ୍ ଫଟୋ ଭାଇରାଲ ହେଉଛି ତ ସାର ତାର ସୋର୍ସ ଡିଟେକ୍ଟ କରିବାକୁ ପୋଲିସ ପାଇଁ କେବେ ଚ୍ୟାଲେଞ୍ଜେବୁଲ ଯେ ସେଟା ପ୍ରକୃତରେ ସ୍ପ୍ରେଡ୍ କୋଉଠି ହେଇଛି ଯଦି ମୁଁ ଆପଣଙ୍କୁ ପଠେଇଲି ଆପଣ ତିନି ଚାରି ଜଣଙ୍କ ପରେ ଯଦି ଜଣଙ୍କ ପାଖରୁ ପହଞ୍ଚି ତାର ଆକ୍ଚୁଆଲ ସୋର୍ସ ବି ଆମକୁ ଫାଇଣ୍ଡ କରିବାକୁ ପଡିବ ସୋ ୱି ହାଭ୍ ମେଡ୍ ଦ୍ୟାଟ୍ ଆପ୍ଲିକେସନ ଅଲସୋ କି ସେ ଗୋଟେ ଲିଙ୍କ ଗୋଟେ ଫଟୋର ଭାଇରାଲ ଫଟୋର ଆକ୍ଚୁଆଲ ସୋର୍ସ କୋଉଟା ହବ ସେଇଟା ବି ଆପଣ ଜାଣିପାରିବେ ଦେନ୍ ଭେରିୟସ୍ ଆପ୍ଲିକେସନ ଭୈରବ ସେଣ୍ଟର ଆକ୍ଚୁଆଲି ସେଟା ଇନଭେଷ୍ଟିଗେସନ ଟୁଲ୍ ଦ୍ୟାଟ୍ ୱିଲ୍ ବି ହେଲ୍ପଫୁଲ୍ ଫର୍ ପୋଲିସ ପିପଲ୍ ଲାଇକ୍ କି ଗୋଟେ ଇମେଲ ଆଇଡି କିମ୍ବା ଗୋଟେ ମୋବାଇଲ ନମ୍ବରରେ ଆପଣଙ୍କର କଲ୍ ଆସିଲା ସେଟା ପୋଲିସ ମାନେ ୟୁଜ୍ କରିପାରିବେ ଲାଇକ୍ କି ସେଟା କୋଉ ଜାଗାରୁ ସେଟା ଅରିଜିନେଟ୍ ହଉଛି ସେ କଲ୍ଟା ତାର ରିଅଲ ଟାଇମ୍ ଲୋକେସନ ୱିଦାଉଟ୍ ଏନି ଡିଲେ ଲାଇକ୍ କି ଆମେ ତ ଏବେ ବି କଲେ ଆମେ କରିପାରିବା କିନ୍ତୁ ୱିଦାଉଟ୍ ଏନି ଡିଲେ ପ୍ରାଇମେରୀ ଷ୍ଟେଜ୍ରେ ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରିପାରିବା ସେଥିରେ ଓପେନ୍ ସୋର୍ସରେ ପୁରା ହିଁ ସେଟା ହେଇଛି ତ କିଛି ଡିଟେଲ୍ସ ଆମକୁ ଫାଷ୍ଟଲି ମିଳିପାରିବ ଯେ ଗୋଟେ ଲିଙ୍କଟା ଫାଷ୍ଟ କୋଉଠୁ ଆସିଛି ତ ଆମେ